ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ଯାଉଥିଲି ମୋ ଭଉଣୀକୁ ନେଇ ପୋଲିଓ ଖୁଆଇବା ପାଇଁ, because ତା'ର 5 ବର୍ଷ ପୁରିନି, ତ ତାକୁ ପୋଲିଓ ଦିଆଯିବ। ସେଥିପାଇଁ ଡାକିଥିଲେ ଆମର ପୁରୁଣା ସ୍କୁଲକୁ ପୋଲିଓ ଦେବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ଗାଧୋଇ ଗୁଧାଇକି ରେଡ଼ି ହେଇଯାଇଥିଲି, ନେଇକି ତାକୁ ନେଇକି ଯାଇଥିଲି। ବାପରେ, ରାସ୍ତାରେ ଏତେ ଖରା ହେଉଛି। ମୋତେ ତ ଏବେଠୁ ଏମିତି ବାହାରିବା ପାଇଁ କହିଲେ ମୁଁ ଜମା ଯିବିନି। ତଥାପି ପାଖ ଥିଲା ବୋଲି ଆମ ପୁରୁଣା ସ୍କୁଲ ମୁଁ ପଳେଇଲି। ଏଇ ପୁରୁଣା ସ୍କୁଲରେ ମୁଁ ସାନବେଳେ ପାଠ ପଢ଼ୁଥିଲି, ମୋର ମନେ ଅଛି। ବହୁତ ବହୁତ ଏନ୍ଜୟ କରୁଥିଲେ ଏଇଠି। ବହୁତ ସାରା ମେମୋରି ଅଛି ମୋର ଏଇ ସ୍କୁଲରେ। ତ ମୁଁ ଚାହୁଁଥିଲି, ବାବା କହୁଥିଲେ ଯିବେ ବୋଲି, ବଟ୍ ମୁଁ କହିଲି ଯେ ନାଇଁ ଥାଉ, ମୁଁ ଯାଉଛି, ବୁଲି ବୁଲା ଆସିବି, କେମିତି କ'ଣ ଅଛି ସିଚୁଏସନ୍ ଦେଖି ଦୁଖା ଆସିବି। ତାପରେ ଆମେ ଫାଇନାଲି ପହଞ୍ଚିଗଲେ ସ୍କୁଲରେ। ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ଆଣିକି ଖୁଆଉଥିଲେ ପୋଲିଓ। ତ ମୋ ଭଉଣୀ ଏଇଟା ଦେଖିପାରୁଥିବେ, ତାର ଖାଲି ବ୍ୟସ୍ତ, ସେ ଦୋଳି ଝୁଲିବ ଆଗେ ଆଉ ପୋଲିଓ ପଛରେ ଖାଇବ। ସେଇ ଚିନ୍ତା କରିବ ତାର, ଆଗେ ସେ ଦୋଳି ଟିକେ ଝୁଲି ପକାଇବ। ତାପରେ ଏଇଠି ସବୁ ଛୁଆମାନଙ୍କୁ ଦେଖନ୍ତୁ କେମିତି ପୋଲିଓ ଦିଆହେଉଛି ତାଙ୍କ ମାମା ବାବା ମାନେ। ମୋ ଭଉଣୀ ଖାଲି ବ୍ୟସ୍ତ ହେଇଯାଉଥିଲା, କେମିତି ସେ ଜଲ୍ଦି ଖାଇକି ଦୋଳିଟା ଝୁଲିବ, ତାର ସେଇ ଚିନ୍ତା। ଆଉ ଏଇ ଛୁଆଟିକୁ ଦେଖନ୍ତୁ, ତା ହାତରେ ସେ ଡଟ୍ ଲଗେଇବା ବୋଲି ସେ କ'ଣ ଭାବୁଛି, ମୋତେ ଇଞ୍ଜେକ୍ସନ୍ ଦେବେ। କେମିତି କାନ୍ଦୁଛି ମାଲୋ। ମୋ ଭଉଣୀକୁ ଦେଖନ୍ତୁ। ମୋ ଭଉଣୀର ପାଳି ଆସିଲା ପରେ ସେ ସୁନା ଛୁଆ ଭଳିଆ ଖାଇଦେଲା, ହାତ ବି ଦେଖେଇଦେଲା। ତାର କିଛି ଡର ନାହିଁ ଭାଇ। शक्तिमान का बेटी हूँ मैं। ବାସ୍, ତାର ସରିଗଲା ପରେ ମ୍ୟାଡ଼ାମ୍ ଆମର ଚେୟାରରୁ ଉଠି ଆସିଲେ। ତାପରେ ଆଉ କ'ଣ? ତାପରେ ଦେଖନ୍ତୁ ଆରମ୍ଭ ହେଇଗଲା। କୁକୁର ବିଲେଇ ଭଳିଆ ଦୌଡ଼ୁଛନ୍ତି ଏମାନେ। କେମିତି ଦୋଳି ଝୁଲିଆ ନେଇକି ହେଉଛନ୍ତି, ଯେମିତି ଜୀବନରେ କେବେ ଦୋଳି ଦେଖିନାହାନ୍ତି, ଆଜି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଦୋଳି, ଏମିତି ହେଉଛନ୍ତି। ଆଉ ଇଏ କନଫ୍ୟୁଜ୍, ମୁଁ ଏଟା ଝୁଲିବି ନା ସେଟା ଝୁଲିବି, ଏଟା ଝୁଲିବି ନା ସେଟା ଝୁଲିବି, ଖାଲି ବ୍ୟସ୍ତ। କେମିତି ହେଉଛି, ମୋତେ ପଚାରୁଛି କେଉଁଟା ଝୁଲିବି, ଏଇଟା ନା ସେଇଟା, ଏଇଟା ନା ସେଇଟା। ଆଉ ଜଣେ ତାର ମାଙ୍କଡ଼ ଭଳିଆ ଚଢ଼ିଗଲାଣି, ପୁରା ମାଙ୍କଡ଼ ଭଳିଆ ହିଁ ଏକୁରେଟ୍ ଦେଖାହେଉଛି। ଫାଇନାଲି ମୋ ଭଉଣୀ କହିଲା, ମୁଁ ଦୋଳିରେ ଝୁଲିବି। ବସି ଆସୁନି, ଗୋଡ଼ ପାଉନି ତାର। ତାପରେ ତାକୁ ବସେଇ ଦେଇ ସାରିଲା ପରେ ଆଉ ଜଣେ ବି ଆସିଗଲେ ଆମର, ତ ଦୁଇ ଜଣ ଟିକେ ଦୋଳି ଝୁଲି ଦେଲେ। ଏଇଟା ହେଉଛି ମୋ ପୁରୁଣା ସ୍କୁଲ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଥିଲା ଯେତେବେଳେ ମୁଁ ପାଠ ପଢ଼ୁଥିଲି। ଏବେ ତ ବେକାର ହେଇଗଲାଣି ପୁରା। ଓଇ ଓଇ ଓଇ, କୁଆଡ଼େ ଦୌଡ଼ୁଛ ତମେ? ତାପରେ ଆମର ମ୍ୟାଡ଼ାମ୍ ଆସିକି ବସିଗଲେ ଏଇଠି ଚକ୍ରିରେ। ମନା କରୁଛି, ତାତିଛି, ଝୁଲନି। ନାଇଁ, ଜିଦି, ମୁଁ ଝୁଲିବି। ତାର ଏନ୍ଜୟମେଣ୍ଟ। ଆଉ ଜଣେ ଆସିକି ଏଠି ଠିଆ ହେଇଗଲା ତାର ହାଇଟ୍ ମାପିବା ପାଇଁ। ଓଃ, କେତେ ଖୁସି, କେତେ ଖୁସି! ଏତେ ଜିରାଫ ଭଳିଆ ହେଇଗଲା ନା ସିଏ। ଦେଖନ୍ତୁ ତାପରେ କେମିତି ଦୌଡ଼ୁଛନ୍ତି ଏମାନେ। ମୁଁ କହିଲି ଚାଲ ଟିକେ ସେପଟେ ଆଡ଼େ ବୁଲେଇ ଆଣିବି। ତାଙ୍କର ଖାଲି ଦୌଡ଼ଟା ଆଗେ, ଦୌଡ଼ିବେ ଆଗେ କେମିତି ସେମାନେ। ଭାଇ, ମସ୍ତ ଦେଖା ହେଉଛି। ଗାର୍ଡ଼େନକୁ ବହୁତ ଭଲସେ ରଖିଛନ୍ତି, ବଟ୍ ଗଛ ଟିକେ ସାଇଜରେ କାଟିବା ଦରକାର ଥିଲା। ଏଇ ସେ ଫୱାରା ଦେଖନ୍ତୁ। ଏଇ ଫୱାରାରେ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଏଥିରେ ବି ସେତେବେଳେ ବି ପାଣି ଆସୁନଥିଲା ଆଉ ଏବେ ବି ପାଣି ଆସୁନି। ଏମାନେ କ'ଣ ଯାଇକି ସେଠି ପହଞ୍ଚି ଗଲେଣି। ଛାଡ଼, ମୁଁ ଟିକେ ସ୍କୁଲ ବୁଲିଦିଏ। ଓହୋ, ଏମାନଙ୍କ ଦ୍ୱାରା ଟିକେ ସ୍କୁଲ ବି ବୁଲି ପାରିବୁନି। ଏମାନେ କ'ଣ ହେଉଛନ୍ତି ସେଠି ଯାଇକି? ନାଇଁ ନାଇଁ, ଥାଉ, ମୁଁ ପଛରେ କେବେ ଏକା ଆସିକି ବୁଲିଦେବି। ମୁଁ ଯାଏ। ଇଏ କ'ଣ ଗଛ ଲଗେଇଛନ୍ତି ଲ? ଗୁଆଭା, ସରି, କ'ଣ ଗୁଆ ନା ନଡ଼ିଆ ମୁଁ ଜାଣିନି। ମୁଁ ଯାଏ ଯାଏ, ଏମାନଙ୍କୁ ନେଇକି ଯାଏ, ନହେଲେ ଏମାନେ ମୋ ମୁଣ୍ଡଟା ଖରାପ କରିଦେବେ ପୁରା। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ। ଫାଇନାଲି ଏମାନେ ବାହାରି ଆସିଲେଣି, ଯାହା ହଉ। ବର୍ତ୍ତମାନ ହାତ ଧରା ଧରି ହେଇକି, ମୁଁ ତ ନୂଆ ବୋହୂ, ରାସ୍ତାରେ ନୂଆ ବୋହୂ ମୁଁ। ଏତେ ଖରା ହେଉଛି, ଅଲରେଡ଼ି ତ ପିମ୍ପଲ୍ ଛାଡ଼ୁନି ମୁହଁରେ, ତାପରେ ଯେ ଖରା ହେଉଛି, ପୁଣି ଟ୍ୟାନିଂ ହେଇଯିବୁ ତ ଆହୁରି। ଆଉ ନିହାତି ହବୁ ସୁନିଶ୍ଚିତ, ଇନ୍ଦ୍ର ଦେବତା ତ ଚାହୁଁଛନ୍ତି ସେଇଆ। ତାପରେ ଦେଖନ୍ତୁ ଆମ ରାସ୍ତା, କେତେ ବଡ଼ ବଡ଼ ବିଲ୍ଡିଂ ଠୁକିଦେଲେଣି। ଆଉ ଇଏ ବନ୍ଧନ ତ ଦେଖିପାରୁଛନ୍ତି ତ? ବାବା, କେତେ ଭକ୍ତି, ଏତେ ଭକ୍ତିର ଶ୍ରଦ୍ଧାଞ୍ଜଳିର ସହକାରେ ସେ ଜୁହାର ହେଇଯାଇଛି ଭାଇ। ଗଲାବେଳେ ରାସ୍ତାରେ ମୁଁ ଗୋଟେ ବଢ଼ିଆ ପତ୍ରଟେ ପାଇଥିଲି ରାସ୍ତାରେ, ତ ମୁଁ ତୋଳି ଆଣିଲି। ଏଇ ଦେଖନ୍ତୁ ସେଇ ପତ୍ରଟା। ଏଇ ପତ୍ରଟା ମେ ବି ମୁଁ ଦେଖିଛି ବର ଗାଡ଼ିରେ ଲଗାଯାଏ, ବଟ୍ ମୁଁ ଭାବେ ଯେ ବର ଗାଡ଼ିରେ ଏଇଟା ଲଗା ହେଉଛି, ଡ୍ରେନ୍ କୋଡ଼ରୁ ଆଣିକି ଲଗା ହେଉଛି। ତାଙ୍କର ତ ଏଠି କଦଳୀ ବାଗାନ ବି କରିଦେଇଛନ୍ତି। ଟେନସନ୍ ନେବାର ନାହିଁ, କଦଳୀ ତୋଳ, ଖାଅ, ମଞ୍ଜା, ତା ସହିତ ଭଣ୍ଡା, ସବୁ କିଛି। ଫାଇନାଲି ଘର ପହଞ୍ଚିଗଲି। ଦେଖନ୍ତୁ କେତେ ଖୁସି ମୁଁ। ବର୍ତ୍ତମାନ ଆରାମସେ ଶୋଇପଡ଼ିବି, ସେଇ ଚିନ୍ତା ମୋର ଆଗେ କେମିତି। Thank you so much for watching and subscribe my channel. Tata guys.